ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କୁ welcome. ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସ୍ଲିଭ୍ର ହାତ ମୁହୁରିରେ ଯେଉଁ କଟ୍ ଦିଆଯାଏ ସେଇଟା, ମାନେ ଜଷ୍ଟ ପ୍ରେସ୍ ବଟନ୍ ଲଗାଇବା ପାଇଁ ହେଉ କି କାଜ ହୁକ୍ ଲଗାଇବା ପାଇଁ ହେଉ। ତ ସେଇଟା କେମିତି ମୁଁ ରେଡ଼ି କରିଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଏ ଫାଷ୍ଟ ମୁଁ କ'ଣ କଲି ନା, ଏହାର ମହୁରିଟା ଆଗ ଫୋଲ୍ଡ କରିନେଇଥିଲି, ବଟ୍ ତା'ର ଫିଟିଂ ଦେଇନଥିଲି। ମୁଁ ଫାଷ୍ଟ ଫିଟିଂ ଦେବି। ତ ଫିଟିଂ ପାଇଁ ମୁଁ ମାର୍କିଂ ବି କରିନେଇଥିଲି। ଏଇଟା ହେଉଛି ଗୋଟେ ଚୁଡ଼ ହାତ। ଚୁଡ଼ ହାତ ମାନେ ତ ଆପଣ ନିହାତି ଜାଣିଥିବେ, ହାତର ମୁହୁରିଟା ହାଲକା ଟାଇଟ୍ ରହିବ, ମାନେ ଯେମିତିକି ଆପଣଙ୍କୁ ଯେତିକି ଫିଟିଂ ଦରକାର ଆପଣ ସେତିକି ହିଁ ରଖିବେ, ନହେଲେ ହାତରୁ ଲୁଜ୍ ହେଇଯିବ। ତା ଛଡ଼ା ଚୁଡ଼ ବି ଠିକ୍ସେ ବସିକି ବି ରହିବନି। ତ ସେଇଥିପାଇଁ ସେଇଠି ଆମେ ଓପନ୍ ରଖିବା, ତାକି ଆମେ ପିନ୍ଧିଲା ବେଳକୁ ଆମକୁ ଇଜି ହେବ। ତ ଦେଖିପାରୁଥିବେ, ମାନେ ତଳ ମହୁରିରୁ ଉପରକୁ ମୁଁ 4 ଇଞ୍ଚ ମାନେ ଗ୍ୟାପ୍ ରଖିଛି ହାତ ଗଳିବା ପାଇଁ। ତାପରେ ମୁଁ କ'ଣ କଲି, ଗୋଟେ ରଫ୍ ସିଲେଇ, ମାନେ ଆଗ ମେନ୍ ସିଲେଇ ପକାଇଦେଲି। ତାପରେ ଯେଉଁ 4 ଇଞ୍ଚ ଯେଉଁ ଗ୍ୟାପ୍ ଅଛି, ସେଇଠି ମୁଁ ଗୋଟେ ରଫ୍ ସିଲେଇ ପକାଇଲି, ବଡ଼ ଟାଙ୍କା କରି ଗୋଟେ ପକାଇଲି। ତାପରେ ମୁଁ କ'ଣ କରିବି, ଯେଉଁ 4 ଇଞ୍ଚ ଯେଉଁ ଦେଇଥିଲି ସେତିକି ହିଁ ମୁଁ କେବଳ ଚକ୍ରେ ଦାଗ ଦେଇଦେଲି। ଏବେ ଆମେ କ'ଣ କରିବା ନା, ଚକ୍ରେ ଆଗ ତ ଆମେ ଦାଗ ଦେଇଦେଲେ, ତାପରେ ଏବେ ଆମେ ଭଲ ଭାବରେ ତାକୁ ପ୍ରେସ୍ କରିନେବା, ଯେମିତିକି ଦୁଇ ପଟକୁ ଦାଗଟା ପୁରା ଭଲ ଭାବରେ ଉଠି ଯାଇଥିବ। ଆଉ ତାପରେ ଏବେ ଆମେ କ'ଣ କରିବା, ଯେଉଁ ରଫ୍ ସିଲେଇଟା ଆମେ ଯେଉଁ ଦେଇଥିଲେ ସେଇଟାକୁ ଆମେ କାଢ଼ି ନେବା। ତ ଏଇଭଳି ଭାବରେ ଭଲ ଭାବରେ କାଢ଼ି ନେବା। ସବୁବେଳେ ଏଇଟା ମନେ ରଖିଥିବେ ଯେ ଆମର ଯେଉଁ ହାତର ଆଗପଟ ସାଇଡ଼୍, ସେଇଟାରେ ଆମର ରହିବ କ'ଣ ନା ହୁକ୍ ରହିବ, ଆଉ ହାତର ପଛପଟ ସାଇଡ଼୍ରେ ସେଇଟା ଆମର କାଜ ଘର ରହିବ। ତ ସେଇଟା ମାଇଣ୍ଡରେ ରଖିକି ଆପଣ କରିଥିବେ। ତ ଏଇଟା ଆପଣ କେତେବେଳେ ମାଇଣ୍ଡ ରଖିବେ? ହାତଟାକୁ ଫାଷ୍ଟ ଆମେ କ'ଣ କରିବା, ସିଧା ପଟକୁ ଓଲଟେଇ ଦେବା, ହେଲେ ଆପଣଙ୍କର ମାନେ ଆପଣ ଚିହ୍ନି ପାରିବେ ଯେ ହାତର ଆଗ ପଟ କେଉଁଟା, ହାତର ପଛପଟ କେଉଁଟା। ତ ଏଇଟା ମୋର ହେଉଛି ଲେଫ୍ଟ ସାଇଡ଼୍ର ହାତ ଏବେ ମୁଁ କରୁଛି। ତ ଦେଖନ୍ତୁ, ମୁଁ ଯେଉଁ କପଡ଼ା ଯେଉଁ ଏକ୍ସଟ୍ରା ଛାଡ଼ିଥିଲି, ଏଇଟା ପ୍ରକୃତରେ 1.5 ଇଞ୍ଚ କପଡ଼ା ଛାଡ଼ିବା କଥା, କିନ୍ତୁ ଯେହେତୁ ମୋର କପଡ଼ା କମ୍ ଥିଲା, ସେଥିପାଇଁ ମୁଁ 1 ଇଞ୍ଚ ହିଁ ଏକ୍ସଟ୍ରା କପଡ଼ା ଛାଡ଼ିଛି, ବଟ୍ ଆପଣ 1.5 ଇଞ୍ଚ କପଡ଼ା ଛାଡ଼ିବେ। ଦେଖନ୍ତୁ, ଯେଉଁ ମାର୍କିଂଟା ଯେଉଁ ମୁଁ ଦେଇଛି, ଏଇଟା ଯେହେତୁ କାଜ ଘର ହେବ, ସେଥିପାଇଁ ମୁଁ କ'ଣ କରିଛି ନା, କାଜ ଘରଟା ସବୁବେଳେ ବାହାରିକି ରହିବ, ତା ଷ୍ଟିଚ୍ଟା ଭିତରକୁ ପଲଟିବନି, ବାହାରକୁ ରହିବ। ତ ସେଥିପାଇଁ ସେ ଯେତିକି ଆପଣ ମାର୍ଜିନ୍ ଛାଡ଼ିଥିବେ, ସେତିକି ଭିତରେ ହିଁ ସେଇଟାକୁ ଆଡ଼ଜଷ୍ଟ କରିକି ସରୁ ବି ହେଉ କିମ୍ବା ଆପଣ ଯେତିକି କପଡ଼ା ଆପଣ ଛାଡ଼ିଥିବେ, ସେତିକି ହିଁ ସେ ଗାର ଭିତରେ ଆପଣଙ୍କୁ ଫୋଲ୍ଡ କରିକି ଷ୍ଟିଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଷ୍ଟିଚ୍ କରୁଛି, ମାନେ ମୋର ଯେତିକି ବି ମୋର ଗାର ଥିଲା, ସେଇ ଗାର ଉପରେ ହିଁ ମୋର ସେ ଫୋଲ୍ଡିଂର ଷ୍ଟିଚ୍ଟା ପଡ଼ିବ, କାହିଁକିନା ସେତିକି ହିଁ ଆମ ମହୁରୀର ମୁଁ ମାର୍କିଂଟା ଦେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଯେଉଁଠି ଫାଷ୍ଟ କିନ୍ତୁ ଆପଣ ଯେଉଁ ଷ୍ଟିଚ୍ଟା କରିଥିଲେ, ପୁରା ସେଇ ଯାଏଁ ହିଁ ଆପଣଙ୍କୁ ପୁରା ନେବାକୁ ପଡ଼ିବ। ଏବେ ଆପଣ ନେଇଗଲେ, ନେଇ ସାରିଲା ପରେ ଦେଖିବେ ପୁରା ପରଫେକ୍ଟଲି ସେ ଯାଏଁ ଆସିଛି ନା ନାହିଁ। ଭଲ ଭାବରେ ଦେଖିକି, ଚେକ୍ କରିକି ଆରାମସେ ଏଇଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ, ଏଇ ଜାଗାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ପାଦି ଟେକିବି ଆଉ ଛୁଞ୍ଚି ବି ଏଥିରେ ଟେକିବି। ଆପଣ ମାନେ ଛୁଞ୍ଚି ତଳକୁ ଗଲେ ଏଇଟା ପଲଟିବନି, ମାନେ ଏପଟ ସାଇଡ଼କୁ ଆସିବନି। ତ ସେଇଥିପାଇଁ ଛୁଞ୍ଚି ଟେକିବି ହାଲକା। ତାପରେ ଏବେ କ'ଣ କରିବା ନା, ଆମର ଆଗ ପଟରେ ଯେଉଁ ଆମେ 1 ଇଞ୍ଚ କପଡ଼ା ଛାଡ଼ିଥିଲେ, ସେଇଟା କିନ୍ତୁ ଯେଉଁ ଆମର ମାର୍କିଂ ଯେତିକି ଅଛି, ସେତିକି ପୁରା ଆମର ରେଡ଼ି ରହିବ, ମାନେ ଏଇଟା ବାହାରକୁ ଏକ୍ସଟେଣ୍ଡ ହେବନି। ମାନେ ସେତିକି କପଡ଼ା, ତା'ର ଯେଉଁ ଏକ୍ସଟ୍ରା ଯେଉଁ 1 ଇଞ୍ଚ କପଡ଼ା ଅଛି, ସେଇଟା ପୁରା ଭିତରକୁ ପୁରା ଟୋଟାଲଟା ଫୋଲ୍ଡ ହେବ। ଆଉ ସେ ଯେଉଁ ହୁକ୍, ମାନେ କାଜ ଘର ପାଇଁ ଆମେ ଯେଉଁ ଛାଡ଼ିଥିଲେ, ସେଇଟାକୁ ଉପରକୁ ରଖିବେ। ମାନେ ତଳ ପଟ ଆମର ହୁକ୍ ଘରର କପଡ଼ାଟା ରହିବ, ଉପରକୁ ରହିବ ଆମର କାଜ ଘରର। କରିକି ଏମିତି ଆଗ ଫାଷ୍ଟ ଲକ୍ କରିନେବେ। ଲକ୍ କରିସାରିଲା ପରେ ତ ଏଇଟା ଆପଣ ଜାଣିପାରୁଥିବେ ଯେ କାଜ ଘରର ଷ୍ଟିଚ୍ଟା ସରୁ ହେଇଛି ଆଉ ଏଇଟା ଆପଣଙ୍କର ମୋଟା ହେଇ ଚଉଡ଼ା ହେଇଛି। ତ ସେଥିପାଇଁ ଆପଣଙ୍କୁ ଷ୍ଟିଚ୍ କରିବାକୁ ଜମା ବି ପ୍ରୋବ୍ଲେମ୍ ହେବନି। ଏବେ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ପୁରା ପ୍ରପରଲି ଆପଣ ଷ୍ଟିଚ୍ କରିନେବେ। ଦେଖନ୍ତୁ କେମିତି ପଡ଼ିକି ପୁରା ରହୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। Thank.